ସାଧାରଣ ଜ୍ଞାନର ପ୍ରଥମ ପ୍ରଶ୍ନ, ହିନ୍ଦୁ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? ଉତ୍ତର ବେଦ। ପରବର୍ତ୍ତୀ ପ୍ରଶ୍ନ, ବେଦ କେତେ ପ୍ରକାରର ଓ କ'ଣ କ'ଣ? ଉତ୍ତର ବେଦ 4 ପ୍ରକାର ଏବଂ ସେଗୁଡ଼ିକ ହେଲେ ଋକ୍, ଯଜୁଃ, ସାମ, ଅଥର୍ବ। ହିନ୍ଦୁମାନଙ୍କର ପବିତ୍ର ପୂଜାସ୍ଥଳୀକୁ କ'ଣ କୁହାଯାଏ? ଉତ୍ତର ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ବେଦରେ ଥିବା କାଣ୍ଡି ସଂଖ୍ୟା କେତେ? ଉତ୍ତର 22 କାଣ୍ଡି। 5 ନମ୍ବର ପ୍ରଶ୍ନ, ବେଦକୁ କାହିଁକି ଶ୍ରୁତି କୁହାଯାଏ? ଉତ୍ତର ମୁନି ଋଷିମାନେ ଶୁଣି ଶୁଣି ମନେ ରଖୁଥିବାରୁ ଏହାକୁ ଶ୍ରୁତି କହନ୍ତି। ମୁନି ଋଷିମାନେ ଲେଖି ରଖିଥିବା ବେଦକୁ କ'ଣ କହନ୍ତି? ଉତ୍ତର ଉପନିଷଦ। ପରବର୍ତ୍ତୀ ପ୍ରଶ୍ନ, ମୋଟ ଉପନିଷଦର ସଂଖ୍ୟା କେତେ? ଉତ୍ତର 108। ବେଦ ଗ୍ରନ୍ଥର ଲେଖକ କିଏ? ଉତ୍ତର କେହି ନୁହେଁ, ଏହା କେବଳ ବ୍ରହ୍ମାଙ୍କ ମୁଖ ନିଃସୃତ ବାଣୀ। ପଞ୍ଚମ ବେଦ କାହାକୁ କହନ୍ତି ଓ କାହିଁକି? ଉତ୍ତର ଶ୍ରୀମଦ୍ ଭଗବଦ୍ ଗୀତା, କାରଣ ଏହା ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଅଟେ।